ନାମର ପ୍ରଥମ ଅକ୍ଷରରୁ ଜାଣନ୍ତୁ ନିଜ ରାଶି କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣଙ୍କ ନାମର ପ୍ରଥମ ଅକ୍ଷରର କ'ଣ କେବେ ଭାବିଛନ୍ତି କି ଆପଣଙ୍କ ନାମର ପ୍ରଥମ ଅକ୍ଷର ସହିତ ଆପଣଙ୍କ ରାଶିର କିଛି ସମ୍ପର୍କ ଥାଇପାରେ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନାମର ପ୍ରଥମ ଅକ୍ଷର ଅନୁସାରେ କେଉଁ କେଉଁ ରାଶି ସହିତ ଅକ୍ଷର ଗୁଡ଼ିକ ପାରମ୍ପରିକ ଭାବେ ଯୋଡ଼ା ଯାଇଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହୁଏତ ଆପଣଙ୍କ ନାମର ପ୍ରଥମ ଅକ୍ଷର ମଧ୍ୟ ଆଜିର ତାଲିକାରେ ରହିଛି। ନମ୍ବର 1 ମେଷ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ପାରମ୍ପରିକ ଭାବେ ମେଷ ରାଶି ସହିତ ଚୁ, ଚେ, ଚ, ଲା, ଲି, ଲୁ, ଲେ, ଲୋ ଏବଂ ଅ ଭଳି ଧ୍ୱନି ଗୁଡ଼ିକ ଯୋଡ଼ାଯାଏ। ଯେଉଁମାନଙ୍କ ନାମ ଏହି ଧ୍ୱନିରୁ ଆରମ୍ଭ ହୁଏ ସେମାନଙ୍କୁ ପାରମ୍ପରିକ ଭାବେ ମେଷ ରାଶି ସହିତ ସମ୍ପର୍କ କରାଯାଏ। ମେଷ ରାଶିକୁ ସାଧାରଣତଃ ସାହସ, ଉତ୍ସାହ ଓ ନୂଆ କାମ ଆରମ୍ଭ କରିବାର ପ୍ରବୃତ୍ତି ସହିତ ଯୋଡ଼ାଯାଏ। ଏହି ରାଶି ଲୋକମାନେ ନୂଆ ଚ୍ୟାଲେଞ୍ଜ ନେବାକୁ ପସନ୍ଦ କରନ୍ତି ବୋଲି ଜ୍ୟୋତିଷ ପରମ୍ପରାରେ କୁହାଯାଇଥାଏ। ନମ୍ବର 2 ବୃଷ ରାଶି। ଏବେ ଆସନ୍ତୁ ବୃଷ ରାଶିକୁ। ବୃଷ ରାଶି ସହିତ ଇ, ଉ, ଏ, ଓ, ବା, ବି, ବୁ, ବେ, ବୋ ଭଳି ଧ୍ୱନି ଗୁଡ଼ିକ ପାରମ୍ପରିକ ଭାବେ ଯୋଡ଼ାଯାଏ। ବୃଷ ରାଶିକୁ ସ୍ଥିରତା, ଧୈର୍ଯ୍ୟ ଓ ବ୍ୟବହାରିକ ଚିନ୍ତାଧାରା ସହିତ ସମ୍ପର୍କ କରାଯାଏ। ଏହି ରାଶିର ଲୋକମାନେ ନିଜ କାମକୁ ଧୀରେ ଧୀରେ କିନ୍ତୁ ଦୃଢ଼ତାର ସହ କରିବାକୁ ପସନ୍ଦ କରନ୍ତି ବୋଲି ପାରମ୍ପରିକ ଜ୍ୟୋତିଷରେ ମଧ୍ୟ ରହିଛି। ନମ୍ବର 3 ମିଥୁନ ରାଶି। ଏବେ ଆସନ୍ତୁ ମିଥୁନ ରାଶି। କା, କି, କୁ, ଘ, ଙ, ଚ, କେ, କୋ, ହା ଭଳି ଧ୍ୱନି ଗୁଡ଼ିକୁ ପାରମ୍ପରିକ ଭାବେ ମିଥୁନ ରାଶି ସହିତ ଯୋଡ଼ାଯାଏ। ମିଥୁନ ରାଶିକୁ କଥାବାର୍ତ୍ତା, ଜିଜ୍ଞାସା ଓ ନୂଆ କଥା ଜାଣିବାର ଆଗ୍ରହ ସହିତ ଯୋଡ଼ାଯାଏ। ଏମାନେ ବିଭିନ୍ନ ବିଷୟରେ ଜାଣିବା ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିବାକୁ ଭଲ ପାଆନ୍ତି ବୋଲି ଜ୍ୟୋତିଷ ପରମ୍ପରାରେ କୁହାଯାଏ। ନମ୍ବର 4 କର୍କଟ ରାଶି। ଏବେ କର୍କଟ ରାଶି ଜାଣିବା ଆସନ୍ତୁ। ହି, ହୁ, ହେ, ହୋ, ଡା, ଡି, ଡୁ, ଡେ, ଡୋ ଭଳି ଧ୍ୱନି ଗୁଡ଼ିକ ପାରମ୍ପରିକ ଭାବେ କର୍କଟ ରାଶି ସହିତ ସମ୍ପର୍କ କରାଯାଏ। କର୍କଟ ରାଶିକୁ ପରିବାର, ଭାବନା, ଯତ୍ନ ଓ ସମ୍ପର୍କ ସହିତ ଯୋଡ଼ାଯାଏ। ଏହି ରାଶିର ଲୋକମାନେ ନିଜ ପରିବାରର ଓ ନିକଟ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ବୋଲି ପାରମ୍ପରିକ ଜ୍ୟୋତିଷରେ କୁହାଯାଇଥାଏ। ନମ୍ବର 5 ସିଂହ ରାଶି। ଏବେ ଆସନ୍ତୁ ସିଂହ ରାଶିକୁ। ମା, ମି, ମୁଁ, ମେ, ମୋ, ଟା, ଟି, ଟୁ, ଟେ ଭଳି ଧ୍ୱନି ଗୁଡ଼ିକୁ ସିଂହ ରାଶି ସହିତ ଯୋଡ଼ାଯାଏ। ସିଂହ ରାଶିକୁ ଆତ୍ମବିଶ୍ୱାସ, ନେତୃତ୍ୱ ଓ ସୃଜନଶୀଳତା ସହିତ ଯୋଡ଼ାଯାଏ। ନିଜ କଥାକୁ ସ୍ପଷ୍ଟ ଭାବରେ କହିବା ଏବଂ ଦାୟିତ୍ୱ ନେବାର ପ୍ରବୃତ୍ତି ଏହି ରାଶିର ସହିତ ପାରମ୍ପରିକ ଭାବେ ସମ୍ପର୍କିତ। ନମ୍ବର 6 କନ୍ୟା ରାଶି। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ। ଟ, ପା, ପି, ପୁ ମୁଦ୍ରଣ ଠ, ପେ, ପୋ ଭଳି ଧ୍ୱନି ଗୁଡ଼ିକୁ କନ୍ୟା ରାଶି ସହିତ ପାରମ୍ପରିକ ଭାବେ ଯୋଡ଼ାଯାଏ। କନ୍ୟା ରାଶିକୁ ବିଶେଷଣ ଶୃଙ୍ଖଳା ଓ ସୂକ୍ଷ୍ମ ଭାବରେ କାମ କରିବା ସହିତ ସମ୍ପର୍କ କରାଯାଏ। ଏମାନେ କୌଣସି କାମ କରିବା ପୂର୍ବରୁ ଭଲ ଭାବରେ ଭାବିବାକୁ ପସନ୍ଦ କରନ୍ତି ବୋଲି ଜ୍ୟୋତିଷ ପରମ୍ପରାରେ କୁହାଯାଏ। ନମ୍ବର 7 ତୁଳା ରାଶି। ଏବେ ତୁଳା ରାଶି ବିଷୟରେ ଜାଣିବା। ରା, ରି, ରୁ, ରେ, ରୋ, ତା, ତି, ତୁ, ତେ ଭଳି ଧ୍ୱନି ଗୁଡ଼ିକୁ ପାରମ୍ପରିକ ଭାବେ ତୁଳା ରାଶି ସହିତ ଯୋଡ଼ାଯାଏ। ତୁଳା ରାଶିକୁ ସନ୍ତୁଳନ, ସମ୍ପର୍କ, ନ୍ୟାୟବୋଧ ଓ ସୌନ୍ଦର୍ଯ୍ୟବୋଧ ସହିତ ଯୋଡ଼ାଯାଏ। ଯେକୌଣସି ନିଷ୍ପତ୍ତି ନେବା ସମୟରେ ଦୁଇ ପକ୍ଷକୁ ବିଚାର କରିବାର ପ୍ରବୃତ୍ତି ଏହି ରାଶି ସହିତ
ପାରମ୍ପରିକ ଭାବେ ସମ୍ପର୍କିତ। ନମ୍ବର 8 ବିଛା ରାଶି। ଏବେ ଆସନ୍ତୁ ବିଛା ରାଶିକୁ। ତୋ, ନା, ନି, ନୋ, ନେ, ନ, ଯା, ଜି, ଜୁ ଭଳି ଧ୍ୱନିଗୁଡ଼ିକୁ ବିଛା ରାଶି ସହିତ ଯୋଡ଼ାଯାଏ। ବିଛା ରାଶିକୁ ଦୃଢ଼ ଇଚ୍ଛାଶକ୍ତି, ଗଭୀର ଚିନ୍ତା ଓ ଲକ୍ଷ୍ୟ ପ୍ରତି ଏକାଗ୍ରତା ସହିତ ସମ୍ପର୍କ କରାଯାଏ। କୌଣସି କାମକୁ ମନ ଦେଇ କରିବା ଏହି ରାଶିର ପାରମ୍ପରିକ ବନ୍ଦନାର ଏକ ଅଂଶ ଅଟେ। ଧନୁ ରାଶି। ଏବେ ଧନୁ ରାଶି ବିଷୟରେ ଜାଣିବା। ଯେ, ଜୁ, ଭା, ଭି, ଭୁ, ଧା, ଫା, ଢା, ଭେ ଭଳି ଧ୍ୱନିଗୁଡ଼ିକୁ ପାରମ୍ପରିକ ଭାବେ ଧନୁ ରାଶି ସହିତ ଯୋଡ଼ାଯାଏ। ଧନୁ ରାଶିକି ଜ୍ଞାନ, ଯାତ୍ରା, ସ୍ୱାଧୀନ ଚିନ୍ତା ଓ ନୂଆ ଅନୁଭୂତି ସହିତ ସମ୍ପର୍କ କରାଯାଏ। ନୂଆ କଥା ଶିଖିବା ଓ ନୂଆ ସ୍ଥାନ ଦେଖିବା ପ୍ରତି ଆଗ୍ରହ ଥିବାକୁ ଏହି ରାଶିର ପାରମ୍ପରିକ ଗୁଣ ଭାବେ କୁହାଯାଏ। ନମ୍ବର 10 ମକର ରାଶି। ଏବେ ଆସନ୍ତୁ ମକର ରାଶି। ଭୋ, ଯା, ଜି, ଖି, ଖୁ, ଖେ, ଖୋ, ଗା, ଗି ଭଳି ଧ୍ୱନିଗୁଡ଼ିକୁ ମକର ରାଶି ସହିତ ପାରମ୍ପରିକ ଭାବେ ଯୋଡ଼ାଯାଏ। ମକର ରାଶିକୁ ପରିଶ୍ରମ, ଦାୟିତ୍ୱ, ଧୈର୍ଯ୍ୟ ଓ ଲକ୍ଷ୍ୟ ପ୍ରତି ଗମ୍ଭୀରତା ସହିତ ସମ୍ପର୍କ କରାଯାଏ। ଧୀରେ ଧୀରେ ଆଗକୁ ବଢ଼ି ନିଜ ଲକ୍ଷ୍ୟ ପୂରଣ କରିବାର ଧାରଣା ଏହି ରାଶି ସହିତ ଯୋଡ଼ାଯାଏ। ନମ୍ବର 11 କୁମ୍ଭ ରାଶି। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ। ଗୁ, ଗେ, ଗୋ, ସା, ସି, ସୁ, ସେ, ସ, ଦା ଭଳି ଧ୍ୱନିଗୁଡ଼ିକୁ ପାରମ୍ପରିକ ଭାବେ କୁମ୍ଭ ରାଶି ସହିତ ଯୋଡ଼ାଯାଏ। କୁମ୍ଭ ରାଶିକୁ ଅନ୍ୟ ଚିନ୍ତାଧାରା, ସ୍ୱାଧୀନ ମନୋଭାବ ଓ ଭିନ୍ନ ଭାବରେ ଚିନ୍ତା କରିବା ସହିତ ଯୋଡ଼ାଯାଏ। ଏହି ରାଶିର ଲୋକମାନେ ନୂଆ କଥା ଜାଣିବା ଓ ନିଜ ଭାବନା ଅନୁସାରେ କିଛି କରିବାକୁ ପସନ୍ଦ କରନ୍ତି ବୋଲି ଜ୍ୟୋତିଷ ପରମ୍ପରାରେ କୁହାଯାଏ। ନମ୍ବର 12 ମୀନ ରାଶି। ଶେଷରେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଦି, ଦୁ, ଥ, ଝ, ଜ୍ଞ, ଦେ, ଦୋ, ଚା, ଚି ଭଳି ଧ୍ୱନିଗୁଡ଼ିକୁ ପାରମ୍ପରିକ ଭାବେ ମୀନ ରାଶି ସହିତ ଯୋଡ଼ାଯାଏ। ମୀନ ରାଶିକୁ କଳ୍ପନା ଶକ୍ତି, ସମ୍ବେଦନଶୀଳତା, ଦୟା ଓ ସୃଜନଶୀଳତା ସହିତ ସମ୍ପର୍କ କରାଯାଏ। ଅନ୍ୟମାନଙ୍କ ଭାବନାକୁ ବୁଝିବା ଓ ନିଜ ମନର କଥାକୁ ଗୁରୁତ୍ୱ ଦେବା ଏହି ରାଶିର ପାରମ୍ପରିକ ବନ୍ଦନାର ଏକ ଅଂଶ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ନାମର ପ୍ରଥମ ଧ୍ୱନି ଅନୁସାରେ 12ଟି ରାଶି ସହିତ କେଉଁ ଧ୍ୱନିଗୁଡ଼ିକୁ ପାରମ୍ପରିକ ଭାବେ ଯୋଡ଼ାଯାଏ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଆଜିର ତାଲିକାରେ ରହିଛି, କମେଣ୍ଟରେ ନିଜ ନାମର ପ୍ରଥମ ଅକ୍ଷର ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏହିଭଳି ଜ୍ୟୋତିଷ ରାଶିଫଳ ଓ ରୋଚକ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।